ଆପଣଙ୍କର ପଦ୍ମ ପାଦ ସୁବାସିତ ଜଳରେ ଧୌତ କରି ଦେଇ ସାରିବା ପରେ ନାନା ଜାତିର ଫୁଲ ସହିତ ତୁଳସୀ ସହିତ ମଳ କରି ଆପଣଙ୍କର ଗଳାରେ ଲମ୍ବାଇ ଦେବୁ। ତାପରେ ପ୍ରଭୁ କଣ ହବ? ଆଉ ଅଗୁରୁ ପ୍ରଭୁର ଚନ୍ଦନ ଶ୍ରୀ ଅଙ୍ଗରେ ଦେବୁରେ ପୀଡ଼ା। ପ୍ରଭୁ ଆପଣଙ୍କର ଗଳାରେ ତୁଳସୀ ମାଳ ଦେଇ ସାରିବା ପରେ ଅଗୁରୁ କର୍ପୂର ଚନ୍ଦନକୁ ଗୋଳି ଆପଣଙ୍କର ଶ୍ରୀଅଙ୍ଗରେ ଲେପନ କରିଦେବୁ। ପରେ ଧୂପ ଦୀପ ନୈବେଦ୍ୟର ସମ୍ଭାର ଦେଇ ଆପଣଙ୍କୁ ଭକ୍ତିର ସହିତ ପୂଜା କରୁଛି। ତାପରେ ପ୍ରଭୁ ହବ କଣ? ଆଉ ତୁମ ଗୁରୁ ଉଦରେ